हाय साଙ୍ଗମାନେ ଜୟ ଜଗନ୍ନାଥ। ଆମେ ହେଉଛୁ ଜଳେଶ୍ୱର ଟୁ କଲିକତା ନୂଆ କ୍ୟାମେରା ଆଣିବା ପାଇଁ। ଦେଖିପାରୁଥିବେ ସାଗର ଭାଇ କେମିତି ଶୋଇଛନ୍ତି। ଦେଖିପାରୁଥିବେ ସାଗର ଭାଇ କେମିତି ଶୋଇଛନ୍ତି। କ୍ରିଷ୍ଣା ଭାଇ ହାଏ, ଏଇ ବେନୁ ଭାଇ ଶୋଇଛନ୍ତି। ଏଇ ବେନୁ ଭାଇ ଉଠ, ବେନୁ ଭାଇ ଷ୍ଟେସନ ଆସିଲାଣି ଉଠ। ବର୍ତ୍ତମାନ ବେନୁ ଭାଇ ଉଠୁନାହାନ୍ତି। ବର୍ତ୍ତମାନ ଆମେ କ୍ୟାମେରା ଦୋକାନ ପାଖରେ ପହଞ୍ଚି ଯାଇଛୁ। କ୍ୟାମେରା ବି କିଣି ସାରିଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମର କ୍ୟାମେରା ପେଟି ଖୋଲା ଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ହେଉଛି କ୍ୟାମେରା ପେଟି। ଦେଖିପାରୁଥିବେ କ୍ୟାମେରାର ଫିତା। এইটা ହେଉଛି ଆମର କ୍ୟାମେରାର ଲେନ୍ସ, যেটা ଖୋଲା ଯାଉଛି, ଦେଖିପାରୁଥିବେ। ଖୋଲା ପରେ କେମିତି ଦିଶୁଛି ଦେଖିପାରୁଥିବେ କ୍ୟାମେରା ଲେନ୍ସ। फाइनाली आमर कैमेरा बाहर देखिपे कैनन R10 देखिपे डिस्प्ले टाइप देखिपे केमती। बर्तमान आम कैमेरा रे बैटरी पूरा जीव देखिपे केमती। बर्तमान कैमेरा रे लेंस लगेगा। बर्तमान आम गोटे नुआ चिप आनिबा। भाई गोटे चिप देल, नुआ चिप गोटे लगेगा।
ଦେଖିପାରୁଥିବେ ଆମ କ୍ୟାମେରା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଫଟୋ ଉଠେଇକି ଦେଖିବା କେମିତି ଲାଗୁଛି ହେଉଛି ଦେଖିପାରୁଥିବେ।